ମର୍ଣ୍ଣିଂ ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ୱେଲକମ୍ କରୁଛି, ପିଙ୍କି ସ୍ମୃତି ଅଫିସିଆଲ। ଆଜି ହେଉଛି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର, ଯେଉଁଟାକି କ୍ରିଶୁର ଚୁଟି ପଡ଼ିବ ଆଣ୍ଡ କ୍ରିଶୁ ନାଣ୍ଡୁ ମୁଣ୍ଡୁ ହେବ। କ୍ରିଶୁକୁ ଏବେ ବର୍ଷେ 6 ମାସ ହେଇଗଲାଣି, କାହିଁକିନା ଆମର କାର୍ତ୍ତିକ ମାସ ଯେତେବେଳେ ପଡ଼ିଲା ଫାର୍ଷ୍ଟ ଟାଇମ୍, ତାକୁ 9 ମାସ ହେଇଥିଲା ତ, ସରି, ତାକୁ ସେତେବେଳେ 7-8 ମାସ ହେଇଥିଲା ତ ଆମେ ପକାଇ ପାରିନଥିଲୁ, ତ ପକାଇଦେବେ। ବହୁତ ଲେଟ୍ ହେଲାଣି ପକାଇବା ପାଇଁ ବି। ଦେଖ, କ୍ରିଶୁର ନିଦ ବି ଭଲସେ ଭାଙ୍ଗିନି। ଆଣ୍ଡ ଆମେ ଫାର୍ଷ୍ଟ ଏଠି ଆମ ଗ୍ରାମ ଦେବୀ ଯେଉଁ ଲୋଭି ଠାକୁର ଅଛନ୍ତି, ସେଠି ଆମେ ଫାର୍ଷ୍ଟ ଟାଇମ୍ କ୍ରିଶୁର ଚୁଟି ପକାଇବୁ। ଆଉ ଦେଖିବା, ଚାଲ, କ୍ରିଶୁ ନଣ୍ଡା ହେଲେ କେମିତି ଲାଗୁଛି। କ୍ରିଶୁ ଆଜି ନଣ୍ଡା ହେବୁ, ନଣ୍ଡା ହେବୁ, ନଣ୍ଡା ହେବୁ। ଚାଲନ୍ତୁ, ଲେଟ୍ ନକରି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ଚୁଟିର ନଣ୍ଡୁ ନଣ୍ଡୁ ମଣ୍ଡୁ ହେବୁ। ଫାଷ୍ଟ ଆଙ୍କର ଚୁଟି କଟା, ଶୋଇ ପଡ଼ିଛନ୍ତି। ଫାଇନାଲି କ୍ରିଶୁର ଚୁଟି କଟା ପଳେଇ ଆସିଲା, ଦେଖନ୍ତୁ। ଏଇଟା ହେଉଛି ମନ୍ଦିରଟା। ବାବା ଆସିଲେ, ଦେଖ ବାବା କାଇଁ। ହଁ ହଁ, ପିନ୍ଧ, କିଛି ଅସୁବିଧା। ମୋତେ ଆସିବନି। ବାବା, ତୋ ଚୁଟି ଟିକେ ଦେଖିଦେବୁ କେତେ ଅଛି। ମୋଟୁ ପତ୍ର ଲଗା ହେଲା, ସେ ମୁଣ୍ଡ ଦେଖେଇବନି ବୋଲି। ଏଇ ମୁଣ୍ଡ ହଲେଇ ଦଉଛି, ଏଇଥିରେ ମୋଟୁ ପତ୍ରୁ ଆରେ ମାମା ଅଛି ବା, ଏଇଟ ଦେଖ ମାମା। ଓ ମାମା, ଓ ମାମା, ଓ ମାମା, ଆରେ କିଏ ନଣ୍ଡ ହେଇଗଲେ କିରେ। ଟିକେ ମୁହଁରେ ପାଣି ପିଇଦବ, ଦେଖ ମୁଣ୍ଡ ଧୁଅନି। ପିଙ୍କି, ପିଙ୍କି,
ଏଇଟା ହେଉଛନ୍ତି ବୁଢ଼ା ମହାଦେବ ଆମ ଗାଁର କ୍ରିଶୁ ଗୋଟେ ଶାନ୍ତି ପରିବେଶ ଲାଗୁଛି ଏଇ ଜାଗାକୁ ଆସିଲେ ବହୁତ ହିଁ ଶାନ୍ତି ମିଳୁଛି ଦେଖନ୍ତୁ ଓକେ ମାଙ୍କଡ଼ ପାହାଚ ଚଢ଼ି ଚଢ଼ି ନା ବହୁତ ହିଁ ଟାୟାର୍ଡ଼ ଲାଗୁଛି ମୁଁ ତ ଏଠି ବସିଲି କୁଆଡ଼େ ଯିବାର ନାହିଁ ସୋ ଫାଇନାଲି ଆମେ ଘରକୁ ପଳେଇ ଆସିଲୁ ପୁଅର ଚୁଟି ପକାଇକି ଆଉ ବହୁତ ଜୋରରେ ଆଜି ଖରା ବି ହେଇଛି ତିନି ଦିନ ହେଲା ବର୍ଷା ହେଉଥିଲା ଆଜି ଖରା ହେଇଛି ଭଲ ପାଗ ଦେଇଥିଲା ଆମେ ସକାଳୁ ଯାଇକି ଟାଇମ୍ ଏବେ 11:25 ହେଲାଣି ଆମେ ପଳେଇ ଆସିଲୁଣୁ ଆଉ କ୍ରିଶୁକୁ ବି ଦେଖ ନଣ୍ଡାକୁ ଦେଖ ନଣ୍ଡା ପୁଅ ହାଏ ଗଦୁ ହାଏ ହାଏ ହଉ ଠିକ୍ ଅଛି ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି ଆଉ ଦେଖିବା ଆଗକୁ କ'ଣ ହେଉଛି ଆଉ ବି କିଛି ପ୍ଲାନିଂ ଅଛି ଆଉ ଆଉ ଗୋଟେ ଗାଡ଼ି ଯିବା ପାଇଁ ତ ଯଦି ସେଇଟା ପସିବୁଲ୍ ହେଲା ମୁଁ ଆପଣମାନଙ୍କୁ ନିଶ୍ଚିତ ଜଣେଇବି ଆଉ ଯଦି ନହେଲା ତ ନାହିଁ ଆଉ ଛାଡ଼ ହଉ ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦେବେ କାହିଁକିନା ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଓକେ ବାଏ